ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଏପରି ଏକ ଛୋଟିଆ ବିଷୟବସ୍ତୁ ଆଲୋଚନା କରିବାକୁ ଯାଉଛନ୍ତି, ଯାହାକି ଆପଣଙ୍କ ପରୀକ୍ଷାରେ ବାରମ୍ବାର ଆସିଥାଏ, କିନ୍ତୁ ଆପଣ ବହୁତ ଲମ୍ବା ୱେରେ ତାକୁ ଶିଖିଥାନ୍ତି। ଆଜିର ଏହି ଭିଡ଼ିଓରେ ଆମେ ତାକୁ ସର୍ଟକଟ୍ ୱେରେ କିଭଳି ଭାବରେ ଆପଣ ମନେ ରଖିପାରିବେ, ସେ ବିଷୟରେ ଦେଖିବା। ପ୍ରଥମ କଥା ହେଉଛି, ବିଷୟବସ୍ତୁଟିର ନାଁ ହେଉଛି ଶିକ୍ଷଣ କାର୍ଯ୍ୟ ବା ଲର୍ଣ୍ଣିଂ ଆକ୍ଟିଭିଟି। ଆପଣ ସମସ୍ତେ ଜାଣିଥିବେ, ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ରହିଛି, ସେଥିରେ ଶିକ୍ଷଣ ବା ଲର୍ଣ୍ଣିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଶିକ୍ଷାର୍ଥୀଙ୍କୁ ନେଇକି ହୋଇଥାଏ। ତା'ର ଧର୍ମ କ'ଣ, ଶିକ୍ଷଣ କାର୍ଯ୍ୟ କିଭଳି ଭାବରେ, ମାନେ ତା'ର ସ୍ୱରୂପ କ'ଣ ହେବା ଦରକାର, ତା'ର ଉଦ୍ଦେଶ୍ୟ କ'ଣ ରହିବା ଦରକାର, କିଏ ଶିକ୍ଷଣ କାର୍ଯ୍ୟ କରିବେ, କେଉଁ କେଉଁ କାର୍ଯ୍ୟ ସବୁ ଶିକ୍ଷଣ କାର୍ଯ୍ୟ ଏବଂ କେଉଁ କେଉଁ କାର୍ଯ୍ୟକୁ ଶିକ୍ଷଣ କାର୍ଯ୍ୟ ବୋଲି କୁହାଯାଏ ନାହିଁ, ଏସବୁକୁ ଯଦି ସର୍ଟକଟ୍ରେ ଦେଖିବା ଆମେ, ପରୀକ୍ଷାରେ ପ୍ରଶ୍ନ ବହୁତ ଥର ଆସିଥାଏ। ତେଣୁ ଛୋଟିଆ ଭିଡ଼ିଓଟି ହେବ, ଅଳ୍ପ ସମୟ ହେବ ଏବଂ ୟା ପରେ ଗୋଟିଏ ଦିନ ବ୍ରେକ୍ ରହିପାରେ ଆପଣଙ୍କର ରବିବାର ଦିନ। ତେଣୁ ସୋମବାରଠୁ ପୁନର୍ବାର ଭିଡ଼ିଓ ଚାଲୁ ରହିବ। ସେଥିପାଇଁ ଆପଣଙ୍କୁ ଛୋଟିଆ ଭିଡ଼ିଓଟେ ଆପଣଙ୍କ ପାଇଁ ଅଣା ହେଇଛି, ଥରେ ଟିକେ ଦେଖିଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା। ଫାଷ୍ଟ ସର୍ଟକଟ୍ we, ଶିକ୍ଷଣ କାର୍ଯ୍ୟ। ଶିକ୍ଷଣ କାର୍ଯ୍ୟ ଏଠି ଦେଖୁଛନ୍ତି, ମଝିରେ ଲେଖା ହେଇକି ଅଛି। ଶିକ୍ଷଣ କାର୍ଯ୍ୟର ପାଞ୍ଚଟା ଜିନିଷ ଆମେ ଆଜି ଆଲୋଚନା କରିବା। ଗୋଟେ ହେଉଛି ତା'ର ଧର୍ମ, ଗୋଟେ ହେଉଛି ତା'ର ଉଦ୍ଦେଶ୍ୟ, କାହା ଦ୍ୱାରା ହେବ ବା ଶିକ୍ଷଣ କାର୍ଯ୍ୟ କିଏ କରିବେ, ତାର ଗୁଣାବଳୀ କ'ଣ ରହିବା ଦରକାର, ଆଉ କେଉଁ କେଉଁ କାର୍ଯ୍ୟ ଶିକ୍ଷଣ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ। ହେଲା, ଫାଷ୍ଟ ଶିକ୍ଷଣ କାର୍ଯ୍ୟର ଧର୍ମ କ'ଣ ହେବା ଦରକାର? ଯେଉଁ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା ରହିଛି, ଲର୍ଣ୍ଣିଂ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍, ସେଥିରେ ଆପଣଙ୍କର କ'ଣ ଶିକ୍ଷଣ କାର୍ଯ୍ୟର ଧର୍ମ ରହିବ? ପ୍ରଥମ, ଅମୂର୍ତ୍ତ ଧାରଣାକୁ ପରିପ୍ରକାଶ କରିବା ପାଇଁ ସାମଗ୍ରୀର ବ୍ୟବହାର ହୋଇପାରେ। ଶିକ୍ଷଣ କାର୍ଯ୍ୟରେ ଯେଉଁ ଆମର ଅମୂର୍ତ୍ତ ଧାରଣା ରହୁଛି, ଆବଷ୍ଟ୍ରାକ୍ଟ କନସେପ୍ଟ ରହୁଛି, ସେଥିପାଇଁ ଆପଣଙ୍କର ଟିଏଲ୍ଏମ୍ର ବ୍ୟବହାର କରାଯାଇପାରେ, ସେଥିପାଇଁ ଶିକ୍ଷଣ କାର୍ଯ୍ୟ କରାଯାଇପାରେ। ଇଏ ହେଉଛି ଫାଷ୍ଟ କନସେପ୍ଟ। ସାମଗ୍ରୀର ବ୍ୟବହାର ହୋଇଥାଏ। ଶିକ୍ଷଣ କାର୍ଯ୍ୟରେ କ'ଣ ହୁଏ ନା, ବିଭିନ୍ନ ପ୍ରକାର ସାମଗ୍ରୀର ହିଁ ବ୍ୟବହାର ହୁଏ। ସାମଗ୍ରୀ ବ୍ୟବହାର ନହେଲା ମାନେ ତ ସେ ଶିକ୍ଷଣ କାର୍ଯ୍ୟ ହେଇପାରିବନି ନା। ଦ୍ୱିତୀୟ କଥା, ଶିକ୍ଷଣ କାର୍ଯ୍ୟ ଏକ ଖେଳ ହୋଇପାରେ। ହେଲା, ଶିକ୍ଷଣ କାର୍ଯ୍ୟ ଏକ ଖେଳ ହୋଇପାରେ। ଏହା ଏକ ଅଭିଜ୍ଞତା ହୋଇପାରେ। ଏହା ଏକ ଅଭିଜ୍ଞତା ହୋଇପାରେ। ଏଥିରେ ଖେଳର ସହାୟତା ନିଆଯାଇପାରେ। କୌଣସି ପ୍ରକାର ଶାରୀରିକ କାର୍ଯ୍ୟ ନ ହୋଇପାରେ। କେବେ ଏଇ ଜିନିଷଟିକୁ ଭୁଲିବେନି। ଖେଳ ହେବ, କିନ୍ତୁ କୌଣସି ଶାରୀରିକ କାର୍ଯ୍ୟ ହେବ ନାହିଁ। ଆପଣ ଶିକ୍ଷଣ କାର୍ଯ୍ୟ ନାଁରେ ପିଲାଙ୍କୁ ବଗିଚାକୁ ନେଇକି ବା ଗାର୍ଡ଼େନକୁ ନେଇକି ସେଠି ଆପଣ ତାଙ୍କ ଦ୍ୱାରା ଘାସ ବଛା କାମ କରାଇ ପାରିବେ ନାହିଁ। ହେଲା, କହିବେନି ଯେ ମୁଁ ଶିକ୍ଷଣ କାର୍ଯ୍ୟ କରାଉଛି ବୋଲି। ଏହା ତାକୁ ମନା କରୁଛି। ଶାରୀରିକ କାର୍ଯ୍ୟକୁ ଶିକ୍ଷଣ କାର୍ଯ୍ୟ ବୋଲି କୁହାଯାଏ ନାହିଁ। ତେଣୁ ଇଏ ସବୁ ହେଉଛି କ'ଣ କ'ଣ ଶିକ୍ଷଣ କାର୍ଯ୍ୟର ଅନ୍ତର୍ଭୁକ୍ତ ହେଉଛି। ହେଲା, ତାପରେ ଶିକ୍ଷଣ କାର୍ଯ୍ୟର କ'ଣ ଉଦ୍ଦେଶ୍ୟ ରହିଛି? ପ୍ରଥମ କଥା, କୌଣସି ଧାରଣା ଆରମ୍ଭ କରିବା ପାଇଁ ଆମେ ଶିକ୍ଷଣ କାର୍ଯ୍ୟ ବ୍ୟବହାର କରିପାରିବା। ଉଦ୍ଦେଶ୍ୟ ମାନେ କ'ଣ କି, କ'ଣ ପାଇଁ ଆମେ ଶିକ୍ଷଣ କାର୍ଯ୍ୟକୁ ଏତେ ଗୁରୁତ୍ୱ ଦେଉଛନ୍ତି ବା କେଉଁ କେଉଁ ଜାଗାରେ ଆମେ ଶିକ୍ଷଣ କାର୍ଯ୍ୟକୁ ବ୍ୟବହାର କରୁଛନ୍ତି? କୌଣସି ଧାରଣାକୁ, ଯଦି ଆପଣ ଆଜି କୌଣସି ବିଷୟବସ୍ତୁକୁ ପଢ଼େଇବାକୁ ଯାଉଛନ୍ତି, ତାହେଲେ ଆପଣ କନସେପ୍ଟକୁ ବୁଝେଇବାକୁ ଯାଉଛନ୍ତି, ତାହେଲେ ଆପଣ ଶିକ୍ଷଣ କାର୍ଯ୍ୟ ବ୍ୟବହାର କରିପାରିବେ। ମାନେ କୌଣସି କାର୍ଯ୍ୟ ମାଧ୍ୟମରେ ଆପଣ ତାଙ୍କୁ ପଢ଼େଇ ପାରିବେ। ସେ କାର୍ଯ୍ୟର କ'ଣ କ'ଣ, ଇଏ ଉପରେ ଆମେ ଆଲୋଚନା କଲେ। କୌଣସି ଧାରଣା ବା କାର୍ଯ୍ୟ ପଦ୍ଧତିର ଅଭ୍ୟାସ କରାଇବା ପାଇଁ, ପଢ଼େଇବା ପାଇଁ କିମ୍ବା ତାକୁ ପ୍ରାକ୍ଟିସ୍ କରାଇବା ପାଇଁ ଆପଣ ଶିକ୍ଷଣ କାର୍ଯ୍ୟ ବ୍ୟବହାର କରିପାରିବେ। କୌଣସି ସାମର୍ଥ୍ୟର ଅଭ୍ୟାସର ବିକାଶ ପାଇଁ, ମିଶାଣ ହେଉ, ଫେଡ଼ାଣ ହେଉ, ହରଣ ହେଉ, ଗୁଣନ ହେଉ, ପିଲାଟିର ମନେ ରହୁନି ନା, ପିଲାମାନଙ୍କର ବୁଝିବାରେ ଅସୁବିଧା ହେଉଛି, ତାକୁ ବାରମ୍ବାର କିଭଳି ଭାବେ ପ୍ରାକ୍ଟିସ୍ କରାଯିବ, ସେଥିପାଇଁ ଆପଣ ଶିକ୍ଷଣ କାର୍ଯ୍ୟ କରାଇ ପାରିବେ। କୌଣସି ଧାରଣାକୁ ମୂର୍ତ୍ତ ଉଦାହରଣ ମାଧ୍ୟମରେ ପ୍ରକାଶ କରିବା ପାଇଁ। ଜିନିଷଟି ସାଧାରଣତଃ ବହୁତ ଜିନିଷ ଥାଏ, ଗଣିତ କଥା ବୁଝି ନିଅନ୍ତୁ, ସେସବୁ ଜିନିଷ ବାସ୍ତବରେ ନଥାଏ, ତାକୁ ଇମାଜିନାରୀ ବୋଲି ଭାବିକି ଶିଖିବାକୁ ପଡ଼ିଥାଏ। ସେଇ ଜିନିଷକୁ ଯଦି ଆପଣ ରିଏଲ୍ କନସେପ୍ଟରେ ଆଣିପାରିଲେ, ସେଇଟା ଗୋଟେ ଶିକ୍ଷଣ କାର୍ଯ୍ୟ ହେବ। କୌଣସି ଧାରଣାକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ, ଯଥା ସଂଖ୍ୟା ପାଇଁ ମାନକ ଏକକ, ମାନକ ଚିହ୍ନ ସମ୍ପର୍କରେ ଜାଣିବା ତଥା ସାମାଜିକ ପରିସ୍ଥିତିରେ ତା'ର ବ୍ୟବହାର କରିବା। ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଏଇ ଯେଉଁ କହିଲା କୌଣସି ଧାରଣାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ, ଟଙ୍କା ପଇସାର କାରବାର। ଏବେ ତ ଆଉ ପଇସା ଚାଲୁନି, ଏବେ ଟଙ୍କାର କାରବାର ଚାଲିଛି। ଟଙ୍କାର କାରବାର ଯେତେବେଳେ ପିଲାମାନଙ୍କ ପାଇଁ ଗୋଟେ ନୂଆ କନସେପ୍ଟ ଆସିବ ଟଙ୍କାର କାରବାର, ଆପଣ ପିଲାମାନଙ୍କୁ ଗୋଟେ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି କରିପାରିବେ, ଯେଉଁଠିକି ବଜାରର ଏକ ମଡ଼େଲ ତିଆରି ହୋଇପାରୁଥିବ। ମାନେ ପିଲାମାନେ ବସିଛନ୍ତି ସେଠି, ସେମାନେ ଦୋକାନୀ ହିସାବରେ ଅଛନ୍ତି। କିଛି ପିଲା ଗ୍ରାହକ ହିସାବରେ ଗଲେ, ଗ୍ରାହକ ଗଲେ ଦୋକାନୀ ଆଉ ଗ୍ରାହକ ଭିତରେ କନଭରସେସନ୍ କିଭଳି ଭାବରେ ହୋଇକି ଟଙ୍କା କାରବାର କିଭଳି ଭାବରେ ହୋଇଥାଏ, ଏଇ କାର୍ଯ୍ୟଟି କରିବା ହେଉଛି ଗୋଟେ ଶିକ୍ଷଣ କାର୍ଯ୍ୟ। ବୁଝିହେଲା ନା ନାହିଁ? ଜାଣିପାରିଲେ ତ? ଆପଣଙ୍କୁ ସେ ଶ୍ରେଣୀ ଗୃହରେ ଏଭଳି ଭାବରେ ଗୋଟେ ପରିସ୍ଥିତି ସୃଷ୍ଟି କରିବାକୁ ପଡ଼ିବ ଯେଉଁଥିରେ ସିଏ ଯେଉଁ ଜିନିଷଟି ଶିଖିବାକୁ ଯାଉଛି ତାର କନସେପ୍ଟଟାକୁ ରିଏଲ୍ ଲାଇଫ୍ ୟୁଜ୍ କିଭଳି ଭାବରେ କରିପାରିବ ସେ ସମ୍ପର୍କରେ ବୁଝେଇବା ବି ଶିକ୍ଷଣ କାର୍ଯ୍ୟ ହେଲା। ତାପରେ ଏଇ ଯେଉଁ ଶିକ୍ଷଣ କାର୍ଯ୍ୟ କାହା କାହା ଦ୍ୱାରା ହେବ? ପ୍ରଥମ କଥା ହେଲା ଶିକ୍ଷାର୍ଥୀ ଦ୍ୱାରା ହେବ। ଦ୍ୱିତୀୟ କଥା ଶିକ୍ଷକ ଓ ଜଣେ ଶିକ୍ଷାର୍ଥୀ ଦ୍ୱାରା ହେଇପାରିବ। ତୃତୀୟ କଥା ଏକାଧିକ ଶିକ୍ଷାର୍ଥୀଙ୍କ ଦ୍ୱାରା ଦଳରେ ହେଇପାରିବ। ଚତୁର୍ଥରେ ଶିକ୍ଷକ ଓ ସମଗ୍ର ଶ୍ରେଣୀ ଦ୍ୱାରା ହେଇପାରିବ। ପଞ୍ଚମ ଶିକ୍ଷାର୍ଥୀ ଓ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ହେଇପାରିବ। କିନ୍ତୁ କେବଳ ଶିକ୍ଷକଙ୍କ ଦ୍ୱାରା ହେଇପାରିବ ନାହିଁ। ଶିକ୍ଷଣ କାର୍ଯ୍ୟ କେବଳ ଶିକ୍ଷକଙ୍କ ଦ୍ୱାରା ହେଇପାରିବ ନାହିଁ। କେବଳ ଶିକ୍ଷାର୍ଥୀ ଦ୍ୱାରା ହେଇପାରିବ, କିନ୍ତୁ କେବଳ ଶିକ୍ଷକଙ୍କ ଦ୍ୱାରା ହେଇପାରିବ ନାହିଁ। ହେଲା, ୟାକୁ ଛାଡ଼ିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଶିକ୍ଷଣ କାର୍ଯ୍ୟର କ'ଣ କ'ଣ ଗୁଣାବଳୀ ରହିବା ଦରକାର? ପ୍ରଥମ କଥା ଏହା ଆନନ୍ଦଦାୟୀ ହେଇଥିବା ଦରକାର। ଆପଣଙ୍କର ମନେ ଅଛି ଯେତେବେଳେ ପୂର୍ବରୁ ଆମେ ଆଲୋଚନା କରିଥିଲେ, ସେଥିରେ ଏଫ୍ ସି ଏସ୍ ଜେ କ'ଣ ଥାଏ? F C S J, focused, challenging, spontaneous ଆଉ ଜୟଫୁଲ୍। ଏ ଜୟଫୁଲ୍ ମାନେ କ'ଣ? ଆନନ୍ଦଦାୟୀ। ଆନନ୍ଦଦାୟୀ ହେଇଥିବା ଦରକାର ଆଉ ଆନନ୍ଦପୂର୍ଣ୍ଣ ହେଇଥିବା ଦରକାର, ଆହ୍ୱାନମୂଳକ ହେଇଥିବା ଦରକାର। ମାନେ ସେ ଜିନିଷଟି ତାକୁ ମଜା ଆସୁଥିବ ଏବଂ ଚ୍ୟାଲେଞ୍ଜିଂ। ଆହ୍ୱାନମୂଳକ ମାନେ ଚ୍ୟାଲେଞ୍ଜିଂ, ଯେଉଁ ଜିନିଷଟାକୁ ଦେଖିକି ତାକୁ ଲାଗୁଥିବ ଯେ ହଁ ଏଥିରେ ମୁଁ କିଛି ଜାଣିଛି, ଆଉ କିଛି ମୋତେ ନୂଆ ଶିଖିବାର ଅଛି, ମୋତେ ମଜା ଲାଗୁଛି, ସେଥିପାଇଁ ମୁଁ ସେଥିରେ ଭାଗ ନେବି। ହେଲା, ସେଇଟାକୁ କୁହାଯାଏ ଆହ୍ୱାନମୂଳକ। ଏଭଳି ଭାବରେ ଜିନିଷ ଯେଉଁଥିରେ ସେ ନିଜେ ମାନେ ସ୍ପଣ୍ଟାନିୟସଲି, ଫୋକସ୍ଡ ମାନେ ଲକ୍ଷ୍ୟ କେନ୍ଦ୍ରିକ, ଚ୍ୟାଲେଞ୍ଜିଂ ମାନେ ଆହ୍ୱାନମୂଳକ, ସ୍ପଣ୍ଟାନିୟସ୍ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏବଂ ଜୟଫୁଲ୍ ମାନେ ଆନନ୍ଦଦାୟକ ଭାବରେ। ଏଇ ଚାରିଟା ଜିନିଷ ହେଉଛି ତା'ର ଗୁଣାବଳୀ। ଆନନ୍ଦଦାୟୀ ହେଇଥିବା ଦରକାର, ଆନନ୍ଦପୂର୍ଣ୍ଣ ହେଇଥିବା ଦରକାର, ଆହ୍ୱାନମୂଳକ ହେଇଥିବା ଦରକାର, ଚିନ୍ତା କରିବା ପାଇଁ ସୁଯୋଗ ଦେଇଥିବା ଦରକାର। ସବୁ ଜିନିଷ ଯଦି ସିଏ ତାକୁ ଆସୁଥିବା ଜିନିଷ, ଆମେ ସବୁ ଜିନିଷ ଆସୁଥିବା ଜିନିଷ ଦେଇଦେବା, ତାହେଲେ ତା'ର କୌଣସି ଡେଭଲପ୍ ହେବନି ଆଉ ତାକୁ ଏତେ ମଜା ବି ଆସିବନି। କିଛି ଜିନିଷ ସିଏ ଜାଣିଥିବ, କିଛି ଜିନିଷ ତା ପାଇଁ ନୂଆ ଥିବ ବା ଅଜଣା ଥିବ। ଏକାଧିକ କୌଶଳ ପାଇଁ ସୁଯୋଗ ସୃଷ୍ଟି। କେବଳ ଗୋଟେ ୱେରେ, ମୁଁ ସବୁବେଳେ କହିଛି କେବଳ ଗୋଟେ ୱେରେ ଆପଣ ଜିନିଷଟିକୁ ଭାବିବେନି। ସେ ଗୋଟେ ଜିନିଷରୁ ସେ କିଭଳି ଭାବରେ ମଲ୍ଟିପୁଲ୍ ଡାଇମେନସନ୍ରେ ତା'ର ଡେଭଲପ୍ ହେବ ତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ତାପରେ ଅନ୍ତିମ କଥା, କିନ୍ତୁ ଅନ୍ତିମ ନୁହେଁ, ୟା ପରେ ବହୁତ ବିଷୟବସ୍ତୁ ଆସିବ। ଯେହେତୁ ଆପଣଙ୍କର ଶିକ୍ଷଣ କାର୍ଯ୍ୟକୁ ପଢ଼ିଲେ ବହୁତ ଲମ୍ବା ହେଇଯିବ, ସର୍ଟକଟ୍ ୱେରେ ମନେ ରଖିବା ପାଇଁ ଏଇ ଭିଡ଼ିଓଟି ପ୍ରସ୍ତୁତ ହେଇଛି। ୟା ପରେ ଶିକ୍ଷଣ କାର୍ଯ୍ୟର ଉପକାରିତା, ତା'ର କ'ଣ କ'ଣ କେଉଁ କ୍ଲାସ୍ରେ କ'ଣ କ'ଣ ଶିକ୍ଷଣ କାର୍ଯ୍ୟ ସବୁ ହେଇପାରିବ, ସେସବୁ ଜିନିଷ ଅଛି, ପରବର୍ତ୍ତୀ ସମୟରେ କେବେ ଆଲୋଚନା କରିବା। କିନ୍ତୁ ଆଜିର ଇଏର ଅନ୍ତିମ ଇଏ ପ୍ରଥମ କଥା ହେଉଛି, ସରି ପରବର୍ତ୍ତୀ କଥା ହେଉଛି କ'ଣ ଶିକ୍ଷଣ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ। କେଉଁ କେଉଁ କାର୍ଯ୍ୟ ଶିକ୍ଷଣ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ? ଫାଷ୍ଟ, ଘୋଷି ମନେ ରଖିବା। କୌଣସି ଜିନିଷକୁ ଘୋଷିକି ମନେ ରଖିଲେ ତାହା ଶିକ୍ଷଣ କାର୍ଯ୍ୟ ହୁଏ ନାହିଁ। ଦ୍ୱିତୀୟ କଥା, ସୂତ୍ର ଅନୁଯାୟୀ ଶିଖିବା। ସୂତ୍ରକୁ ପ୍ରୟୋଗ କରିକି ଶିଖିଲେ ତାହା ଶିକ୍ଷଣ କାର୍ଯ୍ୟ ନୁହେଁ। କହୁଛି କ'ଣ କ'ଣ ଶିକ୍ଷଣ କାର୍ଯ୍ୟ ନୁହେଁ। ବାରମ୍ବାର କହି ମନେ ରଖିବା ଶିକ୍ଷଣ କାର୍ଯ୍ୟ ନୁହେଁ। ଦେଖିକରି ଲେଖିବା ଶିକ୍ଷଣ କାର୍ଯ୍ୟ ନୁହେଁ ଏବଂ ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ କରିବା ଶିକ୍ଷଣ କାର୍ଯ୍ୟ ନୁହେଁ। ଏବେ କହିକି ଆସିଥିଲି କେବଳ ଶିକ୍ଷକଙ୍କ ଦ୍ୱାରା ଶିକ୍ଷଣ କାର୍ଯ୍ୟ ହେଇପାରିବ ନାହିଁ। ଶିକ୍ଷଣ କାର୍ଯ୍ୟ ସର୍ବଦା ଶିକ୍ଷାର୍ଥୀର ଇନଭଲଭମେଣ୍ଟରେ ହିଁ ହେବ। ଏଇଠି ଦେଖୁନାହାନ୍ତି, ଯେଉଁଠି ଦେଖନ୍ତୁ ଆପଣ ଶିକ୍ଷାର୍ଥୀ ସେ ଥିବ ମାନେ ଥିବ। ଶିକ୍ଷାର୍ଥୀ ଅଛି ଏଥିରେ, ଏଥିରେ ଶିକ୍ଷାର୍ଥୀ ଅଛି, ଏଥିରେ ଶିକ୍ଷାର୍ଥୀ ଅଛନ୍ତି, ଏଥିରେ ଶିକ୍ଷାର୍ଥୀ ଅଛନ୍ତି, ଏଥିରେ ବି ଶିକ୍ଷାର୍ଥୀ ଅଛନ୍ତି। ଶିକ୍ଷାର୍ଥୀଙ୍କ ବିନା ତାଙ୍କୁ କେନ୍ଦ୍ରବିନ୍ଦୁ ନ ନେଇକି ଶିକ୍ଷଣ କାର୍ଯ୍ୟ ହେଇପାରିବ ନାହିଁ। ବୁଝିପାରିଲେ କ'ଣ କ'ଣ ଜିନିଷ ତାର ରହୁଛି? ତାର ଧର୍ମ, ଉଦ୍ଦେଶ୍ୟ, କାହା ଦ୍ୱାରା ହେବ, ଶିକ୍ଷଣ କାର୍ଯ୍ୟର ଗୁଣାବଳୀ କ'ଣ, କ'ଣ କ'ଣ କାର୍ଯ୍ୟ ଶିକ୍ଷଣ କାର୍ଯ୍ୟର ଅନ୍ତର୍ଭୁକ୍ତ ହେବ ନାହିଁ। ଯଦି ଏ ଜିନିଷଟି ଆପଣ ଜାଣିଥିଲେ ଥରେ ଟିକେ ଆଉ ଥରେ ପଢ଼ି ଦିଅନ୍ତୁ। ଯଦି ଏ ଜିନିଷଟି ଆପଣଙ୍କ ପାଇଁ ନୂଆ ଅଛି, ତେବେ ଯଦି ଆପଣଙ୍କୁ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦେବେ ଯଦି କିଏ ଶିକ୍ଷଣ କାର୍ଯ୍ୟକୁ ନେଇକି କେବେ କନସେପ୍ଟକୁ ନେଇକି କେବେ ଦ୍ୱନ୍ଦ୍ୱରେ ଥିବେ। ହେଲା, ମୁଁ କେବଳ ଭିଡ଼ିଓ ସେୟାର କଥା କରିବା କଥା କହୁନି, ମୁଁ କହୁଛି କି ପାଠଟିକୁ ସେୟାର କରିବା କଥା। ପାଇଁ ସବୁବେଳେ କହିଛି ଆପଣମାନଙ୍କ ସଫଳତା ଆମର ସଫଳତା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।